नमामि अम्बिका सुत चरण पंकज सर्वदेवंकर मध्ये नाम विघ्नराज जार नाम लंबोदर सर्वविघ्न हर किरीट कुंडल कंठे हार मनोहर तुंग वक्षस्थल दीर्घ सोहे भुज चारि अजय अभय वर पाशांकुशधारी ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ ମୋର ପ୍ରତି ପ୍ରସନ୍ନ ତୁହୁ ଲମ୍ବୋଦର ଭଗବତ ଭାଷା ମୋହି କରିବି ପ୍ରଚାର ଭକ୍ତି ଯୋଗ ମତେ ଯେଉତମ ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ ପଞ୍ଚମ ବରଷ ବାଳ ଘୋର ତପ କଲା ମାତାର ସପନେ ବାକ୍ୟ ହରିକି ଭଜିଲା ତା ଜାନୁ ଆରୋହଣ ଭଙ୍ଗେ ରୋଷ ମନେ ସପ୍ତ ଋଷି ଉଠେ ଯାଇ ବସିଲା ଗଗନେ ଯାର ଘୋର ତପ ଦେଖି ଭୃଗୁମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟେ ଭାସେ ଜନନୀ ସହିତେ ଦିଶେ ଉତ୍ତର ଆକାଶେ ଦର୍ଶନ ମାତ୍ରେ ଯାର ସର୍ବ ପାପ ନାଶେ ଜୀବିତ ରହି ନର ସୁଖେ ସତ ସମା ଯାର ଭାବନ ଲଭନ୍ତି ହର ଇନ୍ଦ୍ର ବ୍ରହ୍ମା ତାହାର ଚରିତ ଯେ ଶୁଣନ୍ତି ସାବଧାନେ ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧାନେ ଅଶେଷ ଅମୃତ ପାଣି ଧ୍ରୁବର ଚରିତ କହେ ବିପ୍ର ଜଗନ୍ନାଥ ଭାବେ ଭାଗବତ ପୁଣ୍ୟ ମଧୁବନେ ସରସ୍ୱତୀ ତଟେ ରହି ମୈତ୍ରେୟ କହିଲେ ପୂର୍ବେ ବିଦୁରଙ୍କୁ ଚାହିଁ ଦୁର୍ଗତି ତାରଣ ଭବ ଭୟ ନିବାରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ ସର୍ବଶାସ୍ତ୍ର ଜାଣେ ସେ କହି ନାନାମତି ଧ୍ରୁବର ଚରିତ ବିଷ୍ଣୁ ଭଜନ ହିତେ ମୈତ୍ରେୟର ଆଗେ ପରାଶର ମୁନି କହି ବିଷ୍ଣୁ ଜନ ହିତେ ବୈଷ୍ଣବ ଭାବ ବହି ପରତତ୍ଵ ଧନରତ ନିତ୍ୟ ଶୁଦ୍ଧ ଚିତେ ବୈଷ୍ଣବ ଗ୍ରହେ ଶିବ ଉମାର ଗ୍ରତେ ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା ଭାଷା ପରେ ବନ୍ଧେ ମୋହି ପ୍ରକାଶିବି ତାହା ସାଧୁ ଜନେ ଦୃଢ଼ ଚିତେ ଏଣେ କର ଭାବ ଏ ଦୃଢ଼ ବୋଇତେ ଭବ ବାରିଧି ତରିବ ବିଷ୍ଣୁଙ୍କ ଆଦେଶେ ସୃଷ୍ଟି କଲେ ପଦ୍ମଜୋନି ମୈଥୁନ ପ୍ରକାଶେ ଶିବ ଶକ୍ତି ରୂପ ଖେନି ନିଜ କଳେ ବର ବ୍ରହ୍ମା ବେନି ଖଣ୍ଡ କଲେ ସ୍ୱୟଂଭୁ ବମନୁ ସତ ରୂପା ପ୍ରକାଶିଲେ ମୈଥୁନ ପ୍ରବନ୍ଧେ ଉପୁଜିଲେ ପୁତ୍ର ବେନି ସୃଷ୍ଟି ଅଂଶ ହେତୁ କନ୍ୟା ତିନି ସଙ୍ଗେ ଘେନି ପ୍ରିୟ ବ୍ରତ ସେଉତାନ ପାଦ ନାମ ତାର ସୁଗୁଣ ସୁନ୍ଦର ରୂପେ ମୋହେ ତିନି ପୁର ସୃଷ୍ଟି ଅଂଶେ ମନୁ ବଂଶେ ବେନି ସହୋଦର ପ୍ରଜାର ସୃଜନ କଲେ ଅନେକ ପ୍ରକାର ଉତ୍ତାନ ପାଦର ଯେ
হইলে জনিবেনি সুনীতি সুরুচি যে সুন্দর গুণ ঘেনি সেবেনি পনিক মধ্যে সুরুচি সুপ্রিয়া উত্তান পাদর চিতে তার প্রতিদয়া তাহার উদরে যে উତ୍ତম পুତ୍ର ହୋଏ ରୂପ ଗୁଣ ସୁନ୍ଦରରେ ଜଗଜ୍ଜନ ମୋହେ ତାର ବଡ଼ ପ୍ରିୟ ସେ ଉତ୍ତାନ ପାଦ ରାଜା ଭୂଷଣ ବସନ ଦେଇ କରେ ଦିବ୍ୟ ପୂଜା ପ୍ରିୟତମା ସେ ନିମିଷେ ନ ଛାଡ଼ଇ ଫନିସୁତ ସ୍ୱଭାବେ ଗୌରବ ଭାବ କହି ସୁନୀତି ଅପ୍ରିୟ ତାର ସୁତ ଧ୍ରୁବ ନାମ ରୂପ ଗୁଣ ସୁନ୍ଦରେ ମୋହିତ କୋଟି କାମ ବେନି ସୁତେ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟ ପିତାର ସମୀପେ ଦିଅନ୍ତି ରାଜସେବା ମତେ ଏକ ଦିନେ ସୁରୁଭି ଉତ୍ତମ କର ଧରି ଦ୍ରୁପଦୀ ସମୀପେ ମିଳେ ପ୍ରିୟ ଭାବ ଭରି ଉତ୍ତମକୁ କୋଳେ ଦେଇ ରହିଲା ଅନ୍ତରେ ଦ୍ରୁପଦୀ ସଭାର ମଧ୍ୟେ ପ୍ରିୟ ଭାବ ଭରେ ମେଧାତ୍ରୀ ଧ୍ରୁବ ଘେନି ସଙ୍ଗେ ରାଜାର ସମୀପେ ମିଳେ ପ୍ରିୟ ଭାବ ରଙ୍ଗେ ଉତ୍ତମକୁ କୋଳେ ଦେଖି ଧ୍ରୁବ ସ୍ନେହ କଲା ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା ତାହା ଦେଖି କୋପଚିତେ ସୁରୁଚି ବୋଲଇ ଦୁର୍ଭଗାତନୟ ତୋର ମୁଖେ ଲାଜ ନାହିଁ ଆରୋହଣ କରିଲଡୁ ନୃପସିଂହାସନେ ଯେ ଆସନ ସୁପୂଜିତ ଏତିନି ଭୁବନେ ପୂର୍ବତପ ଫଳେ ଦେଖ ଉତ୍ତମ କୁମର ନୃପବୀର୍ଷେ ଉପଜିଲା ମୋହର ଉଧ ସେହି ରାଜ ସିଂହାସନ ବସବାକୁ ଏକଥା ବିଦିତ ବନେ ଜାଣନ୍ତି ତ୍ରିଲୋକ ନିଷ୍ଠାରେ କଠୋର ତପ ପୂର୍ବେ ଯେ କରଇ ତପ ଫଳେ ଲଭେ ସେ ଦୁର୍ଲଭ ନ ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ କହଇ ବାଳକ ତୁହି ଶୁଣ ଏକ ଚିତେ କେଉଁ ତପେ ବସିବୁ ତୁ ରାଜ ସିଂହାସନେ କିରୀଟ ମସ୍ତକେ ଯହିଁ ନମେ ସର୍ବଜନେ ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ ଏଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ ଶୁଭାଶୁଭ ଫଳ ଅନୁମାନ ଏ ପ୍ରମାଣ ରାଜାର କୁମର ପଣେ ଏ ଜନ୍ମ ତୋହର ନାନା ସୁଖ ଭୋଗେ ତୋର ନାହିଁ ଅଧିକାର ଦେଖ ଏ ଉତ୍ତମ ମୋର ଗର୍ଭେ ଜନ୍ମ ହୋଇ ଦୁଃଖାସନେ ବସିବାକୁ ଯୋଗ୍ୟ ଏ ଅଟଇ ଏ ଆସନେ ବସିବାକୁ ଇଚ୍ଛା ଯେବେ ତୋର କିମ୍ପା ଜନ୍ମ ନ ଲଭିରୁ ମୋହର ଉଦର ମୈତ୍ରେୟ ଉବାଚ ଏମନ୍ତ ସଭାରେ ମଧ୍ୟେ ସୁରୁଚି ବଚନ ଶୁଣି ଧ୍ରୁବ ଶୋକ ଚିତେ ହୋଇଲା ମୌନ ଅନ୍ତର୍ଗତେ କମ୍ପିଲା ତାହାର ନିଜ ଦେହି ଅଧମୁଖେ ରହିଲା ଭୂମିକି ଦୃଷ୍ଟି ଦେଇ ଅନୁଚିତ ଉଚିତ ନ କହେ ନୃପମଣି ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ଭବାଣୀ ତାହାର ଗୌରବ ସେ ଯନ୍ତ୍ରିତ ଚିତ ହୋଇ ସଭା ମଧ୍ୟେ ଏକ ବାକ୍ୟ ନ ପାରିଲା କହି ଏମନ୍ତେ ନୃପତି ଗତି ଭାବି ଧ୍ରୁବ ମନେ ନୃପେ ନମି ଧାତ୍ରୀ ସଙ୍ଗେ ଗମିଲା ମୌନେ
ମାର୍ଗେ ଯାନ୍ତେ ବ୍ୟାକୁଳେନ ଦିଶେ ଦଶ ଦିଶ ସର୍ପପ୍ରାୟେ ପୁଣ ପୁଣ ଛାଡ଼ଇ ନିଶ୍ୱାସ ମାତାର ସମୀପେ ଧ୍ରୁବ ନିଜ ପୁରେ ଯାଇ ଅଶ୍ରୁ ବହେ ଲୋଚନୁ କମ୍ପଇ ତାର ଦେହି ଅଶ୍ରୁ କଣ୍ଠ କୁଣ୍ଠିତ ବଚନ ଗଦ ଗଦେ ନସ୍ଫୁରହି ବାକ୍ୟ ମୁଖେ ସୁନୀତି ଅନାଇ ଏମନ୍ତ ପୁତ୍ରର ମୁଖ ସୁନୀତି ଅନାଇ ଛନ୍ନ ଚିତ୍ତେ ପଚାରଇ ଧାତ୍ରୀ ମୁଖ ଚାହିଁ ତୁଝେ ପୁତ୍ର ଘେନି ଗଲୁ ନୃପତି ସମୀପେ କିମ୍ପାଇ ରୋଦନ କରେ ଅତି ମନ ତପେ ମାତାର ବଚନ ଶୁଣି ନୃପତି ନନ୍ଦନ ଊର୍ଦ୍ଧ୍ୱମୁଖେ ଚାହିଁ ରହେ ବିକଳ ବଦନ ପୁରଜନ ମୁଖୁ ଶୁଣି ସପିନି କୃତାନ୍ତ ସୁନୀତି ହୋଇଲା ଅତି ହୃଦୟେ ବ୍ୟଥିତ ଜନନୀ ଜାଣିଲେ ପୁତ୍ର ଅପମାନ ପାଇ ପିତାଠାରୁ ଅଇଲା ଏ ମହା ଦୁଃଖ ବହେ ମୁଖ ଲକ୍ଷ୍ମୀ ଏହାର ତନ ଦିଶେ ସୁନ୍ଦର ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମର ବେନି କରେ ଆକର୍ଷି ପୁତ୍ରକୁ କୋଳେ ଧରି ମସ୍ତକରେ କର ଦେଇ ନିଶ୍ୱାସ ସଂହରି ଅତି ମ୍ଳାନ ମୁଖ ଦେଖି ପୁତ୍ର କୋଳ କରେ ହୃଦୟେ ଲଗାଇ ପୁଛେ ଅତି ସ୍ନେହ ଭରେ ମୁଖେ ଜଳ ସିଞ୍ଚି ସେ ବଦନ ପୋଛେ ଲୁହ କିମ୍ପାଇ ରୋଦନ କରୁ ମୋର ଆଗେ କହ ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର ତତେ ଶୋକ ଦେବାକୁ କେ ଅଛଇ ଜଗତେ କିମ୍ପା ତୁ ରୋଦନ କରୁ କହ ମହଗ୍ରତେ ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ ବାଷ୍ପ ଗଦ ଗଦ ସ୍ୱରେ କହଇ ବଚନେ ଧ୍ରୁବ ଉବାଚ ଶୁଣ ଗ ଜନନୀ କହୁ ତୋହର ଅଗ୍ରତେ ରାଜ ମହାଦେଇ ତୁ ବୋଲହୁ କେଉଁ ମତେ ସୁରୁଚି ସମାନ ତତେ ଜାଣନ୍ତି ଜଗତ ସେ ରାଜର ପ୍ରିୟ ତୁ ଧ୍ରୁବ କାକେ ମନ୍ତ କେଉଁ ମତେ ମୁଁ ତମ ବୋଲାହି ତାର ପୁଅ ମୁଁ କିମ୍ପା ଅଧମ ମାତା ସତ୍ୟ ମତେ କହ ରୂପ ସିଂହାସନେ ବସିବାକୁ ବେନି ଭାଇ ସେ କିମ୍ପା ହୋଇଲା ଯୋଗ୍ୟ ମୋର ଭାଗ୍ୟ ନାହିଁ ତୋର ପୁତ୍ର ମୋହି ହୋଇ ଉଧମ କେମନ୍ତେ ସେ କିମ୍ପା ଉତ୍ତମ ନାମ ବହିଲା ଜଗତେ ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା ଉତ୍ତମ ଉତ୍ତମ ସୁଖ କେମନ୍ତେ ପାଇଲା ଏମନ୍ତ ପୁତ୍ରର ବାକ୍ୟ ଶୁଣି ନ ଶୁଣିତ ପୁତ୍ରର ବଚନେ ପ୍ରଶ୍ନ ଦୃଢ଼ତାର ମତି ସ୍ତବଧେ ରହି ନିଶ୍ୱାସ ଛାଡ଼େ ଚିନ୍ତା ଭରେ ଶିଶୁ କୋପ ଶାନ୍ତି ଅର୍ଥେ କହଇ ମଧୁରେ ସ୍ୱଭାବେ ରାଜର ନୀତି ଭଲେ ସେ ଜାଣଇ ସପନେର ହିଂସା ବାକ୍ୟ ହୃଦେ ନ ଗଣଇ ସ୍ୱଭାବେ ସୁନୀତି ସେ ତ କହେ ପୁତ୍ରେ ଚାହିଁ କହିବି ସକଳ ମନ ଦେଇ ଶୁଣ ତୁହି ଜାଣିଲି ନୃପତି ପାଶେ ଅପମାନ କଥା ଶୁଣରେ ତନୟ ତୁହି ଛାଡ଼ ମନୁ ବ୍ୟଥା ସୁରୁଚି ବଚନ ଶୁଣି ନୃପତି ସମ୍ମୁଖେ ତୁ ଯେତେ କହିଲୁ ବାବୁ ସତ୍ୟ ହେ ପ୍ରତ୍ୟକ୍ଷେ ସୁରୁଚି ସୌଭାଗ୍ୟ ସେ ଯେ ରାଜପାଟ ରାଣୀ ସର୍ବପନି ମଧ୍ୟ ସେ ବୋଲାଇ ଶିରୋମଣି ଜନ୍ମାନ୍ତରେ ଯେଣୁ ସେ ଅନେକ ତପ କଲା ତପ ବଳେ ସ୍ୱାମୀର ସେ ସୁହାଗିନୀ ହେଲା ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ ସେ ଫଳେ ଦୁର୍ଭାଗୀ ମୁହିଁ ରାଜପନି ହୋଇ ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା ତପ ଫଳେ ନୃପ ସିଂହାସନ ସେ ବସିଲା ଉତ୍ତମ ଉତ୍ତମ ପୁତ୍ର ଅତି ପୁଣ୍ୟ ତାର ଜନ୍ମିଲା ନୃପତି ସିଂହାସନେ ଅଧିକାର ଶୁଣରେ କୋମର ମଣି ସ୍ଥିର କରି ମନ ସାବଧାନ ହୋଇ ଶୁଣ ମୋହର ବଚନ ଯା କହିଲେ ତୋର ମାତ ସତ୍ୟ କର ମନେ ବସିବାର ବା ଯଦି ରାଜ ସିଂହାସନେ ତପେ ହରିପାଦ ପଦ୍ମ ଆରାଧନ କର ସେ ବିଶ୍ୱ ପାଳନ ପାଇଁ ସତ୍ୱଗୁଣାଧାର ପରମେଷ୍ଟି ହେଲେ ବ୍ରହ୍ମଚାର ଆରାଧନେ ଜିତେନ୍ଦ୍ରୟ ମୁନିଗଣ ବନ୍ଦେ ଯା ଚରଣେ ଯେଉଁ ଭାବେ ପୂର୍ବ ଜନ୍ମେ ନାନା ପଥ କରି ନାନା ରୂପେ ଭୋଗ ଭୁଞ୍ଜେ ନର ଦେହ ଧରି
ଚନ୍ଦ୍ରଜ୍ୟୋତି ପାଠ ଛତ୍ର ଚାମର ସମେତ ଦ୍ରୁପ ସିଂହାସନେ ବସି ବାଦ୍ୟ ନିଦ ଗୀତ ସିନ୍ଦୁରେ ମଣ୍ଡିତ ଶିର ରାଜବୃନ୍ଦ ମେଳେ ମନୋଗାମୀ ତୁରଙ୍ଗମ ଚତୁରଙ୍ଗ ବଳେ ନଥାଇ ବ୍ୟାଧି ଶରୀରେ ଯିଏ ସତ ସମା ଉତ୍ତମ ସୂଚନେ ତାଙ୍କ ଗୁଣନ୍ତି ମହିମା ଶୁଭରାଜ୍ୟ ରାଜପଣେ ବସେ ଅକେକେ ତାର ଯଶ ଗୁଣ ପୁରେ ଇହ ପରଲୋକେ ଯେ ହରିଚରଣେ ସେବା କରେ ନିତ୍ୟ ନିତ୍ୟ ଦୁଃଖୀ ଜନ ଦେହି ଦୟା କରଇ ସେ ଚିତ ସୁନିର୍ମଳ ତତ୍ତ୍ୱଜ୍ଞାନ ନିତ୍ୟ ଯାର ଚିତେ ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ମତି ବିଭୂଷଣ ବର୍ଗ ଜିଣି ସତ୍ୱଗୁଣେ ମତି କରୁଣ ସମ୍ପୂର୍ଣ୍ଣ ଦୃଷ୍ଟି ବାଣୀ ସୁଧାକୃତି ସର୍ବକାଳେ ନିରଳସ ଗୁରୁ ପାଦେ ଭକ୍ତି ସର୍ବଦା ସୁସ୍ଥିର ଚିତ୍ତ ସୁଜନ ଆକୃତି ଶୁଚି ମନେ ଉପାସନା ନିର୍ମଳ ବଚନ ସଭା ମଧ୍ୟେ ସୁବର୍ଣ୍ଣିତ ଅତି ବିଦ୍ୟମାନ ପ୍ରଜାର ପାଳନ କାର୍ଯ୍ୟେ ଅତି ବୀରପଣ ଇହ ପରଲୋକ ହୁଏ ସୁଯଶ ଘୋଷଣ ବନ୍ଧୁବର୍ଗେ ଧୀରପଣ ଅନୁବ୍ରତେ ରହେ ବାଣିଜ୍ୟ ଚତୁର ବାକ୍ୟ ଭାବେ ମନ ମୋହେ ଚକ୍ଷିତ ପ୍ରଣୟେ ମୃଦୁ ବଚନ ଭାଷିତ ବ୍ରାହ୍ମଣ ବିଷये ଚିତ୍ତ ଭଜଇ ବିନୀତ ସ୍ୱଧର୍ମେ ଜୀବନ ପୋଷେ ନିଜ ବୃତ୍ତି ବହି ବୁଦ୍ଧଙ୍କର ଭାବେ ଯେ ସାଧୁକେ ମନ ଦେଇ